ଜୟ ମା ତାରିଣୀ। ଆଜି ଥିଲା ପୋରୁହାଁ ଅଷ୍ଟମୀ। ଆପଣମାନଙ୍କ ଆଡ଼େ ପୋରୁହାଁ ଅଷ୍ଟମୀକୁ ଆଉ କେଉଁ ଅଷ୍ଟମୀ ବୋଲି କୁହନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ସକାଳର ଖାଇବାରେ ପିଠା, ମିଠା, ତରକାରୀ ଖିଆ ହେଇଥିଲା। ଆଚ୍ଛା ହଁ, ଆପଣମାନେ ସବୁ ପିଠା ମିଠା ଖାଇଲଣି ନା ନାଇଁ? ସକାଳର ଖାଇବା ଖାଇସାରିଲା ପରେ ଚାଲିଗଲି ମୁଁ ଗାଧେଇବା ପାଇଁ। ଗାଧେଇକି ଆସି ଟିକେ ବସି ପଡ଼ିଲି ପାଠ ପଢ଼ିବା ପାଇଁ। ଆଉ ହଁ, ଆଜି ହେଉଛି ମୋ ବାପାଙ୍କ ଜେଜେମାଙ୍କର ଶ୍ରାଦ୍ଧ। ଖାଇ ପିଇ ଚାଲି ଯାଇଥିଲି ଟିକେ ଶୋଇବା ପାଇଁ। ଶୋଇକି ଉଠି ଟ୍ୟୁସନ୍ ଟିକେ ଚାଲି ଯାଇଥିଲି। ସନ୍ଧ୍ୟାରେ ଟ୍ୟୁସନ୍ ସାରି ଆସି ଦେଖେ ତ ବଡ଼ ମମି ଏଠି ସନ୍ଧ୍ୟା ଦେଇ ଦେଉଥିଲା। ସନ୍ଧ୍ୟାରେ ମମି ମୋତେ କିଛି ଏମିତି ଦେଇଥିଲା ଖାଇବା ପାଇଁ। ଯେହେତୁ କାଲି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଥିଲା, କାଲି ସକାଳେ ଘରେ ମା ଲକ୍ଷ୍ମୀଙ୍କର ପୂଜା ଥିଲା, ସେଥିପାଇଁ ମମି ମୋତେ ସନ୍ଧ୍ୟାରେ କହିଦେଇଥିଲା ଘରେ ଟିକେ ଚିତା ପକାଇ ଦେବା ପାଇଁ। ହେଲେ ମୋତେ ଚିତାର ପ୍ରଥମ ଅକ୍ଷର ବି ଆସିବନି। ହେଲେ କ'ଣ କରିବା, ଯେମିତି ସେମିତି ଟିକେ ଚିତା ପକାଇ ମମିକି ଟିକେ ଇମ୍ପ୍ରେସ୍ କରିବାର ଅଛି। ଆଉ ଏପଟେ ଚିତା ପକାଇ ସାରିଲା ପରେ ଚାଲି ଯାଇଥିଲି ମୁଁ ରାତି ଖାଇବା ଖାଇବା ପାଇଁ। ରାତିରେ ରୁଟିକୁ କୋବି କଷା ଖାଇ ଚାଲି ଯାଇଥିଲି ମୁଁ ଶୋଇବା ପାଇଁ।